ମନରେ ସୁନ୍ଦର ସେଥିପାଇଁ ମୁଁ ବାହାହେଲି। ତାଙ୍କ ମନ ବହୁତ ସୁନ୍ଦର, ତାଙ୍କ ସମସ୍ତେ ତ ତାଙ୍କ ଭାରିଯାକ ସେମିତି ଭଲ ପାଇବେ, ମୁଁ ବି ସେମିତି ଭଲ ଲାଗୁଛି। ଗୋଟେ ହରି ଭାଇ ଆମ ସହିତ ବହୁତ ଟାଇମ୍ ହେଲାଣି, ଆମ ସହିତ ବାନ୍ଧିକି ରହିଛନ୍ତି ମାନେ ଗୋଟେ ସମ୍ପର୍କରେ, ଆଉ ସବୁବେଳେ ସେ ଗୋଟେ ୟୁନିକ୍ କାହାଣୀ ୟୁନିକ୍ କନସେପ୍ଟ ନେଇକି ଆସନ୍ତି ଆମ ପାଖକୁ, ଆଉ ଏଇଟା ଗୋଟେ ସେମିତି ଗୋଟେ ପ୍ରୟାସ ତାଙ୍କର, ଗୋଟେ ନୂଆ ପ୍ରୟାସ, ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛନ୍ତି ଭଗ୍ୟା ଭାରିଜା ଷ୍ଟୋରିଟା, ଯେଉଁଥିରେ ସବୁ କ୍ୟାରେକ୍ଟର ପୁରା ମେମୋରେବଲ୍ କ୍ୟାରେକ୍ଟର ଅଛନ୍ତି, ଯେଉଁମାନେ ମନରେ ରହିଯିବେ ଏମିତିଆ କ୍ୟାରେକ୍ଟର ଅଛନ୍ତି। ହରି ଭାଇ, ଦେବଜାନିଧି ଆଉ ବବି ଭାଇ, ଭୂପିନ୍ଦର ଭାଇ, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଆଉ ଏ ଷ୍ଟୋରିଟା ବହୁତ ମନଛୁଆ ଷ୍ଟୋରି, ଏଇଟା ମୌଳିକ କାହାଣୀ, ଆଉ ସମସ୍ତେ ଆଶା କରୁଛି ସମସ୍ତେ ଆସିକି ଦେଖିବେ, ବିକଜ୍ ଏ ଷ୍ଟୋରିଟା ବହୁତ ବଢ଼ିଆ। ମନରେ ସୁନ୍ଦର ସେଥିପାଇଁ ମୁଁ ବାହାହେଲି, ତାଙ୍କ ମନ ବହୁତ ସୁନ୍ଦର, ତାଙ୍କ ସମସ୍ତେ ତ ତାଙ୍କ ଭାରିଯାକ ସେମିତି ଭଲ ପାଇବେ, ମୁଁ ବି ସେମିତି। ନା ଠିକ କଥା, ସେ ତ ଯୋଡ଼ି ଯାହା ଉପରବାଲା ବନାନ୍ତି। ଗିଫ୍ଟ କ'ଣ ଯାହା ମୋର ଅଛି ସେଇଟା ତାଙ୍କର, ସେଇଟା ବହୁତ ସେଇଟା ମାନେ କ୍ୱେଶ୍ଚିନ୍, ସେଇଟା କ୍ୱେଶ୍ଚିନ୍ ହିଁ କରିବା କଥା ନୁହଁ। ଆମର ସେ ଗୋଟେ ମେମ୍ବର ହେଇଗଲେ ଫ୍ୟାମିଲିର, ସେ ସେତିକି ମାନେ ଗୋଟେ ଲାଗୁନି କି ସେ ଗୋଟେ ବାହା ହେଇକି ଆସୁଛନ୍ତି, ସି ଇଜ୍ ଅ ପାର୍ଟ ଅଫ୍ ଅର୍ ଫ୍ୟାମିଲି ସେମିତି। ରାଇଟ୍, ପୁରା ଝିଅ ଭଳିଆ। ଆଜ୍ଞା।